ହଉ ସେ ଆଜିର ରବିବାର ଆଜିର ପରିବେଶ ଟିକେ ନିଆରା ରହିଛି, କାରଣ ଅନେକ ସଂଖ୍ୟାରେ ଭକ୍ତ ପ୍ରତ୍ୟେକ ଦିନ ଆମେ ଯାହା ଦେଖୁଛୁ, ଆଜି ଆଶାଠାରୁ ବି ଅଧିକ ଭକ୍ତ, କିନ୍ତୁ ଆପଣ ସୌଭାଗ୍ୟ ପ୍ରତ୍ୟେକ ଦିନ ଆପଣ ଆଗରେ ଠିଆ ହେଇ ପଡ଼ୁଛନ୍ତି, ଇଏ କେମିତି ହେଉଛି? ଆମକୁ ଭଗବାନ ଜଗନ୍ନାଥ ସେତିକି ବେଳକୁ ହିଁ ଉଠାଉଛନ୍ତି। ଏଇଟା ହେଉଛି କେତେବେଳେ ସିଂହଦ୍ୱାର ଖୋଲିବ ଆମେ ଭିତରେ ପ୍ରବେଶ କରିବୁ ସେଇଥିପାଇଁ ଚାହିଁକି ରହିଛୁ। ଏଇଟା ହେଉଛି ଭାବର ଭାବମୟ ପରିବେଶ। କେବେ ଏମିତି ହେଇଛି ଆପଣ ଟିକେ ପଛକୁ ପଳେଇଛନ୍ତି, ବହୁତ ପଛକୁ ପଳେଇଛନ୍ତି? ହଁ ହେଇଛି, ବହୁତ ଥର ହେଇଛି। କେମିତି ଲାଗେ ମନ ସେତେବେଳେ? ନା ନା, କେମିତି ଆଗକୁ ଯିବି? ସାଙ୍ଗ ସୁଖଙ୍କୁ ହାତ ଠାରିକି ଡାକେ, ମୋତେ ତମ ପାଖରେ ଜାଗା ଦିଅ, ମୁଁ କେମିତି ସେଠିକି ଯିବି? ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବକୁ ନିକଟ ସେତ ଅଭାବକୁ ଦୂର, ଭାବକୁ ନିକଟ ସେତ ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର। ମହାପ୍ରଭୁଙ୍କର ଭଜନ ଇଏ ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଇଏ ତ ଗୋଟେ ସୌଭାଗ୍ୟର କଥା ଯେ ପ୍ରତ୍ୟେକ ଦିନ ଆପଣ ଲମ୍ବା ଲାଇନ୍ରେ ଠିଆ ହୁଅନ୍ତି, ଆଗରେ ଠିଆ ହୁଅନ୍ତି। ସେ ତ ଠାକୁରଙ୍କର କୃପା, ତାର ଆମେ ବି ଜାଣୁନୁ ଠାକୁର କେମିତି ଉଠାନ୍ତି, କେମିତି କ'ଣ କେମିତି ମାଡ଼ି ଆସୁଛନ୍ତି, କେମିତି କ'ଣ କରିବୁ, କିନ୍ତୁ କେମିତି ଯାହା ବି ହେଲେ ଆମେ ଆଗରେ ଆସୁ। କମ୍ପିଟିସନ୍ ଚାଲେ କି କାରଣ ଭକ୍ତ ଆପଣଙ୍କ ଭିତରେ? କାରଣ ପ୍ରତ୍ୟେକ ଦିନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ କାର୍ତ୍ତିକ ମାସରୁ, କାର୍ତ୍ତିକ ମାସରୁ ଆମେ ଦେଖି ଆସୁଛୁ। ନିଶ୍ଚିତ ଇଏ ମହାପ୍ରଭୁ ହିଁ ନେଇକି ଆସୁଛନ୍ତି ମାଉସୀଙ୍କ ନବା ପ୍ରତିକ୍ରିୟା। ମାଉସୀ ଆଉ କିଛି ସମୟର ଅପେକ୍ଷା, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ହଁ, ଜୟ ଜଗନ୍ନାଥ। ଆମ ନାଁ ହେଲା ଲତିକା ସ୍ୱାଇଁ, ଘର ହେଲା ୟଶମା ଭେଜେରୀ କଡ଼ା ପିତା ଖାଲିଆ। ବହୁତ ଦୂରନ୍ତରୁ ଆମେ ଆସିଛୁ, ଆଉ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ନହେଲେ କେହି ଆସିପାରିବେନି, ନା ତା ଡୋରି ଲାଗିପାରିବେନି। କୃପା ନହେଲେ ତ କେହି ଆସିବେନି, କିନ୍ତୁ ଏ ମଙ୍ଗଳ ଆଳତି ଦର୍ଶନ ଇଏ ବୋଧ ହୁଏ ସକାଳୁ ସକାଳୁ କରିବା, ଦିନଟା ନିହାତି ଭଲରେ କଟିବ। ହଁ, ବହୁତ ଭଲରେ କଟିବ। ମୁଁ ଦୁଇ ତିନି ଥର ଆସି ମଙ୍ଗଳ ଆଳତି ଦେଖିଛି, ପ୍ରଭୁଙ୍କର କୃପା। ଆଜି ଦୁଇଟା ରାତିରେ ଉଠି ମୁଁ ନିଜର ନିତ୍ୟ କର୍ମ ସାରି ଆଜି ଆସିଛି। ଦୁଇ ବର୍ଷ ବିତିଗଲା, ଆଉ ଗୋଟିଏ ଗୋଟେ ଥିଲା, ତାର କ୍ୟାଲସିୟମ୍ ଫାଷ୍ଟ ବର୍ଷରେ ସକାଶେ ଘୋଡ଼ ଖରାପ ହେଇଗଲା। ମୁଁ ଘରେ ଗୋଟେ ପିନ୍ଧିକି ଚାଲେ, ଆଉ ବାହାରେ ଗୋଟେ ଚପଲ ପିନ୍ଧି ଚାଲେ, ମୁଁ ସେମିତି ଚାଲିଥାଏ। ପ୍ରଭୁଙ୍କୁ ଡାକି ମୋର ଦିନ କଟେଇ ଚାଲିଥାଏ। ପୁଅ ମୋତେ କହିଲେ, ନା ତୁ ଏବେ ଯଦି ନ ଦେଖେଇବୁ ତୋତେ ଆସି ଏତେ ବର୍ଷ ହେଇଗଲାଣି, ଅଧିକା ହେବ, ତୁ ଡକ୍ଟର କତିକି ଦେଖା। ବୋଲେ ମୁଁ ଡକ୍ଟର କତିରେ ଦେଖେଇବୁ, ଡକ୍ଟର କତିକି ଗଲୁ, ଡକ୍ଟର ଦେଖିଲେ, ଦେଖିବା ପରେ କହିଲେ ଯେ ମା ତୋର ଅପରେସନ୍ ହେବ, ଗୋଟେ ଆଙ୍ଗୁ ଟୋଟାଲ୍ କଟା ହେଇଯିବ, ତା'ପରେ ତା ଦେହରେ ରଡ଼ ଟିକେ ଲାଗିବ, ତୁ ସିଧା ରହିବ ସେ ଆଙ୍ଗୁଠା। ମୁଁ କହିଲି ହଉ, ଆଉ ପ୍ରଭୁଙ୍କର ମୁଁ ମନ ଭିତରେ ଲାଗୁଥାଏ, ମୋ ପ୍ରଭୁ ଜଗନ୍ନାଥଙ୍କୁ ଲାଗୁଥାଏ, ନାରାୟଣଙ୍କୁ ଲାଗୁଥାଏ, ପ୍ରଭୁ ନାରାୟଣ ମୋର କେମିତି ଭଲ ହେବ ସେଇଟା ସେ ଉପରେ ବାଲାର କଥା। ଆପଣ ସେ ବିଶ୍ୱାସ ରଖିଥାନ୍ତୁ ମହାପ୍ରଭୁଙ୍କ ଉପରେ, କାରଣ ମହାପ୍ରଭୁ ସମସ୍ତଙ୍କ ମନ କଥା ବୁଝିପାରନ୍ତି ଏବଂ ନିହାତି ଭାବରେ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଆଉ ସେ କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି? ଢେଙ୍କାନାଳରୁ ଆସିଛନ୍ତି। ଜୟ ଜଗନ୍ନାଥ, କାଳିଆ ଶାନ୍ତି କି ଜୟ। ବହୁତ ବ୍ୟାକୁଳ, ମୁଁ ମଙ୍ଗଳ ଆଳତୀ କ'ଣ, ମୁଁ ଆଗରୁ ଆସିଛି କିନ୍ତୁ ଏଇଟା ବୁଝିପାରିନି। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ନିହାତି ଭାବରେ ଆମେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ।